ତରକାରୀଟା ଲୁଣିଆ ହେଇଯାଇଛି, କଣ କରିବା ପାଇଁ ପଡିବ? ଯଦି ତରକାରୀ ଲୁଣିଆ ହେଲା ତା ଦେହରେ ଆମେ ଅଙ୍ଗାର ପକେଇ ଦେଇପାରିବା, ଆଉ ଆଳୁ ସିଝା ବି ଯଦି ଥିବ ତାକୁ ମଧ୍ୟ ପକେଇ ଦେଇପାରିବା, କିମ୍ବା ସ୍ଲାଇସ୍ କରିକି ଯଦି ଆମେ କଞ୍ଚା ଆଳୁ ଏକଦମ ସ୍ଲାଇସ୍ କରିଦେବା ସେ ଆଳୁକୁ ପକେଇଦେଲେ ଏବଂ ସେ ଆଳୁକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଓକେ, ଯଦି ତରକାରୀ ଅଧିକା ରାଗ ହେଇଯାଇଥାଏ ତା ଦେହରେ ଆମେ ଆଉ ପରିବା ମିଶେଇଦେବା, ରାଗ କମିଯିବ। नमस्कार, मु सोनाली शाह, मो सहित अच्छा रमेश एंड शो स्टार्ट आपन समस्त फेवरेट स्मार्ट ओडिया। तबे आपन माने समस्त जानिछन्ती जेतोले स्मार्ट ओडिया शो आरंभ हुए माने आम सहित जने स्मार्ट अतिथि थांती, तबे आज मध्ये आम सहित जने स्मार्ट अतिथि अछन्ती एंड से होछन्ती राज मसाला रो एमडी ज्योतिर्मयी महंती मैडम। चलंत को वेलकम करबा। मैडम नमस्कार। नमस्कार, स्मार्ट ओडिया शो को आपन को स्वागत। बहुत धन्यवाद। तो मैडम सर्वप्रथम पचारे चाहिए जन बिजनेस वोमेन हो कहीं आप चिंता कले? मु प्रथम चिंता कली जे नियारा किछि करिवि। एक्चुअल ता पूर्वरु मोटे गर्ल्स हाई स्कूल साइंस टीचर थी एवं से लाइफ ठीक ठाक चालू थिला। जेतेबेले मैरेज हला परे मु चिंता कली ना मु किछि नियारा करिवि, समस्त तमती टीचर होउछन्ती भाई होउछन्ती, आउ मते भलो लागिला एथि पई कि किछि करबा को मन बळैली जे मु किछि ओमेन मनक पई किछि करि परिवि। तो चिंता कली जे मु निजे भी किछि करिवि एवं एम्प्लॉयमेंट जनरेट करि परिवि, सेथि पई कि मु एंटरप्रेन्योर हबा को चाहिली। आतबे मैम आपण चाहिथले अन्य कोनसी बिजनेस करि परिथने, मसाला को काहि बाछले? मु जतले 2006 रे जतले बिजनेस स्टार्ट कली तो सही समय रे मोर कोनसी प्रीवियस एक्सपीरियंस नथिला, काहि कि ना मोर इनलॉज हुंतु बा मोर पेरेंटल साइड रो कोनसी लोक बे बिजनेस रे इन्वॉल्व नथिले, ऑल आर गवर्नमेंट एम्प्लॉय। कि जतबेले मु चिंता कली जे किछि करिवि सेतबेले आमर वर्तमान जोटा हैछि एमएसएमई डेवलपमेंट इंस्टीट्यूट, सेतबेले सेटा थिला एसआईएसआई स्मॉल इंडस्ट्री सर्विस इंस्टीट्यूट। सेतबेले मु सेठिके आसिली जे निजे किछि करिवि एवं कोन तांकठु गाइडेंस मिलिबो। आसिला परे सेठी देखिली जे गोटे सक्सेसफुल एंटरप्रेन्योर हिसाब रे तत्कालीन आमर रुचिर एमडी सरोज साहू जाइथांती, सेतबेले मु प्रोडक्ट सिलेक्शन कोन करिवि चिंता करूथिली। तो सेठी से कहिले जे ओडिसा रे गुंड मसलार चाहिदा जहाँ अच्छी आहुरी एमती केते रुचि हेले मध्य ओडिसा रे चाहिदा कम पड़िबो, एही कथाटा मते प्रेरणा जोगाइथिला। आउ मध्य द्वितीय गोटे जिनस मैं चिंता कली अन्य प्रडक्ट धर मु अन्य एमती किछि प्रडक्ट जहाँ चिंता करी कि स्पेशियाली आज ए लेडी एवं मोर जेहेतु कुकिंग रे बहुत इंटरेस्ट थिला तनु मु चाहंतली जहाँ भी करी फूड रे करी, तो अन्य जहाँ फूड कले सपोज बेकरी बेकर जेहेतु शीघ्र फेरिसेबुल तेणु मुझे चिंता कली एमती किसी जिनस करी जोटा कि टी जार कि सेल्फ लाइफ अधिक थी एवं आज कहीं गोटे ब्रांड हठात मार्केट रे ठिया हाबटते सहज न सेथि पई कि स्पाइसेस को मा आसीले जेमते आपण स्पाइसेस लाइन को चूज करले सथरे आपण आपणकर बिजनेस को ठिया करेले। तो एठी जाने पई चाहबे जेमते सब जिनस थाय जेमते चिकन मसाला हला कि मटन मसाला हला करी मसाला हला एमते थाय, तो आपणकर राज मसाला रे कोन कोन सब वैरायटीस आछ? मोर बहुत वैरायटी एवं मु सब बेले विश्वास करे इनोवेशन उपरे एवं मु भाबे जे आमु कोन इनोवेशन आनिबी, मु केबे आज पर्यंत कोनोसी ब्रांड को इमिटेट केबे भी करिनी, मोर ब्रांडिंग हो मोर पैकेजिंग हो बार क्वालिटी हो 100% प्योर एंड नेचुरल एवं मु भाबे जे नुवा किछि करिवि, समस्त तो से स्पाइसेस करउचंती मु अलगा किछि करिवि ठीक सेमती मु बहुत गुडा नुवा प्रकार स्पाइसेस आनी छी जेमती कि माछ बेसर छतु बेसर गुगुनी मसाला एटा एक्सक्लूसिव प्रथम ही सराज मसाला आरंभ करितिला एवं आउरी अलग अनेक प्रोडक्ट नुवा प्रोडक्ट मध्ये मु मार्केट को आनी छी जेमती कि क्रिस्पी वेज पाउडर इंस्टेंट पैनकेक मिक्स एवं आउरी मध्य आगु को छी नो कटिंग नो ग्राइंडिंग स्पाइसेस। बहुत बढ़िया कथा। आतबे एटी गो कथा बजे रे चाहिबे मार्केट रे तो अनेक कंपनी अछन्ते आज्ञा, जदी आपन को मसाला को के नवा पई चाहिबे कोन पई नेबे आपन को मसाला रे यूएसपी ता कोन? यस, मोर प्रत्येक मसाला होची 100% प्योर एंड नेचुरल। आपन देखिबे नेचुरल मसाला कहिला माने से आयुर्वेद संगे रे समान, अनेक लोकंकर धारणा थाए जे मसाला खाइले देह खराब हुए, एई जिंसोटा संपूर्ण भूल, कहीं मसला खाइले देह ठीक रुए। आपण देखिए प्रत्येक मसलार निजस्व औषधीय गुण अच्छी, सपोज आपण क्या बहुत थर शुणुवे आडल्ट्रेसन रहा हलदी कथा चिंता करूँ, हलदी हूँ कैंसर नाशक
କିନ୍ତୁ ଆମେ ତା ଦେହରେ ରାସାୟନିକ ଦ୍ରବ୍ୟ ଆଉ ଅନ୍ୟ ଜିନିଷ ମିଶେଇକି ଆମେ ତାକୁ କ୍ୟାନ୍ସର କାରକ କରୁଛେ। ତେଣୁ ସେମିତି ଜିରା ଜିରା ଆପଣ ଖାଇଲେ ଆପଣଙ୍କର ହଜମ ଶକ୍ତି ବଢ଼ିବ, କୋଲେଷ୍ଟ୍ରଲ କମିବ, ଆହୁରି ଏମିତି ବହୁତ ଗୁଡ଼ାଏ ଯେତେ ମସଲା ରହିଲା, ଆପଣ ଡାଲଚିନି କଥା କୁହନ୍ତୁ ବା ଧନିଆ କଥା କୁହନ୍ତୁ, ପ୍ରତ୍ୟେକ ମସଲା ଔଷଧୀୟ ଗୁଣରେ ଭରପୁର। ଆମେ କିନ୍ତୁ ତାକୁ କଲର୍ କେମିକାଲ ଦେଇକି ପଇସା ରୋଜଗାର କରିବାର ମନୋବୃତ୍ତିରେ ତାର କ୍ୱାଲିଟିକୁ ଖରାପ କରିକି ଆମେ ମାର୍କେଟକୁ ଛାଡ଼ୁଛେ, ଯାହାଫଳରେ କି ଲୋକ ବର୍ତ୍ତମାନ ମସଲା ଇଣ୍ଡଷ୍ଟ୍ରିରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଇଛି। କାହିଁକିନା ମସଲା ଇଣ୍ଡଷ୍ଟ୍ରି ଇଏ ଆଡଲ୍ଟ୍ରେସନ, କିନ୍ତୁ ରାଜ ମସଲା ସେଇ ମସଲା ଯିଏକି କେବେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ଆଡଲ୍ଟ୍ରେସନର ସାହାଯ୍ୟ ନେଇନି ବା କେବେ ବି ଆଗକୁ ନେବନି। ମୋର ଗୋଟେ, ମୁଁ ନିଜ ପାଖରେ କମିଟେଡ଼ ଏବଂ ଈଶ୍ୱରଙ୍କ ପାଖରେ କମିଟେଡ଼, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସମୟ ଆସିଲେ ବରଂ ମୁଁ ଇଣ୍ଡଷ୍ଟ୍ରି ବନ୍ଦ କରିଦେବି, କିନ୍ତୁ କୌଣସି ପରିସ୍ଥିତିରେ ଲୋକମାନେ ଯାହା ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ସେଇଟାକୁ ମୁଁ ସୋସାଇଟିକି କେବେ ଖରାପ ଜିନିଷ କ୍ୟାଟର କରିବି ନାହିଁ। ବରଂ ମୁଁ ଭାବିବି ଯେ ମୁଁ ବିଜନେସ୍ ଫାରିଲିନି, ବନ୍ଦ କରିଦେଲି, କିନ୍ତୁ ମୁଁ ଖରାପ, ମୋତେ କେବେ ବି ରାତିରେ ନିଦ ହେବନି ଯେ ମସଲାରେ ଯଦି ମୁଁ କଲର୍ କେମିକାଲ ଦେଇଥିବି। ତ ମ୍ୟାମ୍, ଏଇଠି ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ଜବ୍ କରୁଥିଲେ, ଟିଚର ଥିଲେ, ଟିଚିଂ ଲାଇନ୍ରେ ଥିଲେ, କିନ୍ତୁ ତାପରେ ଆପଣ ଯେତେବେଳେ ଆଫ୍ଟର ମ୍ୟାରେଜ୍ ବିଜନେସ୍କୁ ଆସିଲେ, ସେତେବେଳେ ଘର ଲୋକଙ୍କର ଆପଣଙ୍କୁ ସପୋର୍ଟ ଥିଲା ନା ନାହିଁ? କେଉଁଠି ନା କେଉଁଠି ଅବଜେକ୍ସନ୍ କରିଥିଲେ କି ଗୋଟେ ଫିକ୍ସଡ୍ ସାଲାରୀ ଅଛି ଆପଣଙ୍କର, ମନ୍ଥ ଏଣ୍ଡରେ ଆସିଯାଉଛି, ଠିକ୍ ଠାକ୍ ଅଛି, ତ ଆପଣ କାହିଁକି ଏ ରିସ୍କ ଜୋନ୍କୁ ଆସିବେ? ମୁଁ ଯେତେବେଳେ ନିଜେ ଚିନ୍ତା କଲି କିଛି କରିବି, ଆଉ ମୋର ମିଷ୍ଟର ଏବଂ ଅନ୍ୟ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କଲି, ସବୁଠୁ ମୋତେ ଅଧିକ ପ୍ରେରଣା ଦେଇଥିଲେ ମୋର ଶ୍ୱଶୁର। ଅନ୍ୟମାନେ ଯେତେବେଳେ କହିଲେ ଯେ ମୁଁ ଯେତେବେଳେ ଏଥିରେ ପଶିଲି, ଚାହିଁଲି ପଶିବାକୁ, ସେତେବେଳେ ଓଡ଼ିଶାରେ ଓମେନ୍ ଏଣ୍ଟରପ୍ରିନର ପ୍ରାୟ ନାହିଁ କହିଲେ ଚଳେ, ନଥିଲେ। କାହିଁକି ନା ଯେତେବେଳେ ଗୋଟେ ଫାଷ୍ଟ ଜେନେରେସନ ଏଣ୍ଟରପ୍ରିନର ଆସେ ଏଥିରେ ଅନେକ ଗୁଡ଼ିଏ ସମସ୍ୟା ଥାଏ। ଯେତେବେଳେ ବିଜନେସ୍ ଲାଇନ୍କି ପଶିଲି, ମୋତେ ସମସ୍ତେ କହିଲେ ନାଇଁ ନାଇଁ ସିଏ ସ୍ତ୍ରୀ ଲୋକଟିଏ ପାରିବନି, କିନ୍ତୁ ମୋ ସ୍ୱାମୀଙ୍କର ପ୍ରେରଣା ଥିଲା, ବାପାଙ୍କର ଆଦେଶ ଥିଲା, ଆଉ ବାପାଙ୍କର ମଧ୍ୟ ମୋ ଶ୍ୱଶୁରଙ୍କର ବହୁତ ଅବଦାନ ଥିଲା। ସିଏ ତ ଆଜି ନାହାନ୍ତି, ଏଇ ଗତ ଅକ୍ଟୋବର 29ରେ ସିଏ ତ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଏବଂ ମୁଁ ମଧ୍ୟ ମାନେ ବାପାଙ୍କ ପ୍ରତି ମୋର ଯେଉଁ କୃତଜ୍ଞତା, ଆଜି ମୁଁ ଯାହା ବି ପହଞ୍ଚିଛି ସେଥିରେ ବାପାଙ୍କର ପ୍ରେରଣା ବହୁତ ଥିଲା। ଏବଂ ପ୍ରତ୍ୟେକ ଦିନ ସିଏ ମୋତେ ସବୁବେଳେ ବୁଝାନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରିବି ଯେ ବାପା କେମିତି ଅଛନ୍ତି, ସିଏ ମୋତେ କିନ୍ତୁ ପଚାରିବି ତୁ ସକାଳୁ ଉଠିଛୁ, ମର୍ଣ୍ଣିଂ ୱାକ୍ କରୁଛୁ ନା ନାହିଁ, ଠିକ୍ ସମୟରେ ଖାଉଛୁ ନା ନାହିଁ, ଆଉ ସବୁବେଳେ ଭଲ କାମ କରିବ, ଭଲ ଜିନିଷ ଦେବ, ମୋତେ ବହୁତ ମାନେ ବହୁତ ପ୍ରେରଣା ସିଏ। ଆଉ ମୁଁ ନିଶ୍ଚିନ୍ତ କହିବି ଯେ ମୋର ଶାଶୁଘରର ପ୍ରତ୍ୟେକ ଲୋକଙ୍କର ପ୍ରେରଣା, ଏବଂ ମୋର ଯାଆମାନେ ହୁଅନ୍ତୁ ବା ଯେହେତୁ ମୁଁ ଭଲ ରୋଷେଇ କରେ, ମୋତେ ସମସ୍ତେ ପଚାରନ୍ତି ଯେ ଏ ମସଲାଟା ଆମେ କେମିତି କରିବୁ, କେମିତି ୟୁଜ୍ କରିବୁ। ତେଣୁ ପ୍ରାୟ ମୋର ସବୁ ଶାଶୁଘର ପ୍ରତ୍ୟେକ ଲୋକଙ୍କର ମୋ ପ୍ରତି ଭଲ ପାଇବା ଅବଦାନ ବହୁତ ଭଲ ଲାଗେ। ତ ମ୍ୟାମ୍, ଆମେ ଯେମିତି ଜାଣିଛୁ 2018ରେ ଆପଣଙ୍କୁ ବେଷ୍ଟ ୱମେନ୍ ଏଣ୍ଟରପ୍ରିନର ଆୱାର୍ଡ ମିଳିଥିଲା MSME ତରଫରୁ, ଆଉ ସେ ମୁହୂର୍ତ୍ତଟା ଆପଣଙ୍କ ପାଇଁ କେମିତି କ'ଣ ଥିଲା? ସେଇଟା ତ ବହୁତ ଖୁସି ଲାଗିଲା। ଆକ୍ଚୁଆଲ ଆପଣ ଯଦି ସତ୍ୟ କହିବେ, ମୁଁ ସିରିୟସ୍ଲି କହିବି, ମୁଁ କେବେ କୌଣସି ଆୱାର୍ଡ ନେବାକୁ ଚାହେଁନି। ମୋର ଆୱାର୍ଡ କହିଲେ ମୋର ଯଦି ପ୍ରଡ଼କ୍ଟ, ମୋର ଗୋଟେ ଆୱାର୍ଡ ଅପେକ୍ଷା ମୁଁ ସବୁବେଳେ ଚିନ୍ତା କରେ ଯଦି ଅଧିକ 10 ଜଣଙ୍କର ହାଣ୍ଡିଶାଳରେ ମୋ ମସଲାଟା ବ୍ୟବହାର ହବ। ମୁଁ କେବେ କୌଣସି ଆୱାର୍ଡ ପାଇଁ କି କେବେ କେବେ ବି ଚାହେଁନି। ଆଜି ପର୍ଯ୍ୟନ୍ତ ବି ମ୍ୟାଡ଼ାମ ମୋତେ ଅନେକ ଥର ଡାକିଛନ୍ତି, କିନ୍ତୁ ମୋର ସେମିତି କିଛି ମନୋବୃତ୍ତି ନାହିଁ ଯେ କାହିଁକି ଯିବି କି କାହିଁକି ନ ଯିବି, ସେମିତି ନାହିଁ। ମୁଁ ପ୍ରାୟ ମାନେ ମୁଁ ଚାହେଁ ଯେ ନାହିଁ, ପ୍ରଡ଼କ୍ଟଟାକୁ ଲୋକ ଚିହ୍ନନ୍ତୁ, ଜ୍ୟୋତିର୍ମୟ ମହାନ୍ତିକି ନ ଚିହ୍ନନ୍ତୁ, ଲୋକ ରାଜ ମସଲାକୁ ଚିହ୍ନନ୍ତୁ ଏବଂ ତା'ର ଉପାଦାୟତା ବୁଝନ୍ତୁ ଏବଂ ତାହା କେତେ ଭଲ କି ଖରାପ। ମୁଁ କହୁଛି ବୋଲି ସେମାନେ ରାଜ ମସଲା ଭଲ କୁହନ୍ତୁନି, ସେମାନେ ତାକୁ ପରୀକ୍ଷା କରନ୍ତୁ, ନିରୀକ୍ଷା କରନ୍ତୁ ଏବଂ ବ୍ୟବହାର କରନ୍ତୁ, ଏବଂ ତାର ସ୍ୱାଦ କ'ଣ, ସେ ନିଆରା କାହିଁକି, ସେଇଟାକୁ ସେମାନେ ନିଜେ ଅନୁଭବ କରନ୍ତୁ, ଏବଂ ଏଇଟା ହିଁ ମୋ ପାଇଁ ବହୁତ ବଡ଼ ଆୱାର୍ଡ। ତେବେ ମ୍ୟାମ୍, ଏଇଠି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ କି ଆପଣ ବହୁତ ଭଲ ରୋଷେଇ କରନ୍ତି, ସମସ୍ତେ ସେଥିପାଇଁ କି ଆପଣଙ୍କ ଖାଇବାକୁ ବି ବହୁତ ପସନ୍ଦ କରନ୍ତି, ତ ଏଇଠି ଆପଣଙ୍କ ମୁହଁରୁ ଜାଣିବା ପାଇଁ କି ଚାହିଁବୁ କି ଆପଣ କେଉଁ ଡିସ୍ଟା ବହୁତ ଭଲ ରାନ୍ଧନ୍ତି ଯେଉଁଠିକି ଶାଶୁଘର ଲୋକ ବହୁତ ପ୍ରଶଂସା କରନ୍ତି? ସେମିତି ସ୍ପେସିଫିକାଲି ନାହିଁ, ମୁଁ ଯେଉଁ ରୋଷେଇଟା କରେ ମୋତେ ଆକ୍ଚୁଆଲ ଘରକୁ ଅତିଥି ଗଲେ ମୋତେ ବହୁତ ଖୁସି ଲାଗେ। ମୁଁ ଭାବେ ଯିଏ ଆସିଛନ୍ତି ମୁଁ ତାଙ୍କୁ ଅନ୍ୟ କୌଣସିଥିରେ ଖୁସି କରିପାରେ ନପାରେ, କିନ୍ତୁ ଯଦି ଖାଇବାକୁ ଦେବି ସିଏ ଆଉ ମାନେ
ଆଉ କହିବେନି ଯେ ଆଉ ମୋ ମନେ ଅଛି ମୋ ମା ଛୋଟବେଳେ ମୋତେ କୁହେ, ସିଏ ବି ମୋ ପାଇଁ ବହୁତ ପ୍ରେରଣାର ଉତ୍ସ, ସିଏ ବି ବହୁତ ବର୍ଷ ହେଲା ଚାଲିଗଲାଣି, ମୋତେ ସବୁବେଳେ କହେ ଯେ କେବେ ତୁ ତୋର କର୍ତ୍ତବ୍ୟଟା ହେଉଛି ତୋ ଶାଶୁ ଘରେ ତୋ ବାପ ଘରେ ନୁହେଁ, ଆଉ ତୁ କେବେ କାହାକୁ ମାନେ ଆତିଥେୟତାରେ କେବେ ତାକୁ ତୁ କାହାକୁ ଇଏ କରିବୁନି, ଖରାପ ପ୍ରଦର୍ଶନ କରିବୁନି, ତେଣୁ ମୋ ଘରକୁ ଯେକୌଣସି ଅତି ଆଉ ସବୁବେଳେ ମନେ ରଖ। କାହିଁକି ନା ମୁଁ ଛୋଟବେଳେ ଦେଖିଛି ଆମ ଘରେ ବହୁତ ରୋଷେଇ ହୁଏ, ବହୁତ ଲୋକ ଆସନ୍ତି ଖାଆନ୍ତି, ପ୍ରାୟ ଆମର ଚା ଘରେ କେବେ ବନ୍ଦ ହୁଏନି, ଯେତେ ଲୋକ ଆସିବେ ସେ ପୁରୁଣା କାଳିଆ ଜମିଦାରୀ ଯେଉଁ ସବୁ ଥିଲା ସେହିସବୁ ଜିନିଷ ମୁଁ ବି ଗାଁରେ ବଢ଼ିଛି, ତେଣୁ ସେ ତ ବହୁତ ଲୋକ ଆସନ୍ତି, ଦିନସାରା ଚା ହୁଏ, ଚା ହାଣ୍ଡି କେବେ ଓଲା ହୁଏନି। ତ ମୁଁ ଯେତେବେଳେ ସେଇଟା ଦେଖେ ମୁଁ କହେ ବୋ ଏତେ ଲୋକ କ'ଣ ଆସୁଛନ୍ତି ମୁଁ ଆମ ଘରେ ଚା ପି, ନା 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 ସମସ୍ତେ ଚା ପିଅନ୍ତୁ, ସେଇଟା ହେଉଛି କ'ଣ କି ସେମାନେ ଆଗରୁ ପିଇଛନ୍ତି ନା, ତାଙ୍କର ଅଭ୍ୟାସ ଅଛି, ଆଉ ତେଣୁ କାହାକୁ ଖାଇବା ଆଉ ଇଏରେ ସେମିତି ମନା କରାଯାଏନି। ମୁଁ ତେଣୁ ସେଇ ଯେଉଁ ଛୋଟବେଳରୁ ସେଇ କଥାଟା ମୁଁ ଶୁଣିଛି, ମୋତେ ସବୁବେଳେ ସେଥିପାଇଁ ଯିଏ ବି ଆସିଲେ ମୁଁ ବହୁତ ଖୁସିର ସହିତ କରିକିରି ଦିଏ, ଯାହା ବି କରେ ଆଉ ଯାହାକୁ ଯେଉଁ ପ୍ରକାର ଡିସ୍ ଭଲ ଲାଗେ, ପ୍ରାୟ ମୁଁ ପ୍ରତ୍ୟେକ ଡିସ୍ କରିପାରେ, ସେଇଟା ଭେଜ୍ ହଉ ନନ୍ ଭେଜ୍ ହଉ, କିନ୍ତୁ ମୋତେ ଯେମିତି ବହୁତ ଭଲ ଲାଗେ ଆମର ଓଡ଼ିଶାର ଡାଲମା, ଆଉ ମୋର ଗୋଟେ ସ୍ପେଶାଲ ଡାଲମା ମସଲା, ମୋର ଏମିତି କେତେଜଣ କଷ୍ଟମର ଅଛନ୍ତି ସିଏ ମୋତେ କୁହନ୍ତି ଯେ ମ୍ୟାଡ଼ାମ ଆପଣଙ୍କର ଡାଲମା ମସଲା ହଉ ବା ଅଣ୍ଡା ମସଲା ହଉ, ଯଦି ଆମେ ଡାଲମା ମସଲା ପାଟିରେ ପକାଇ ପାଣି ପିଇଦେବୁ ଆମକୁ ଅରୁଆ ଡାଲମା ଖାଇଲା ଭଳିଆ ଲାଗେ, ଆଉ ଅଣ୍ଡା ମସଲା ଯଦି ଖାଇଦେବୁ ଅଣ୍ଡା ତରକାରୀ ଆମକୁ ଖାଇଲା ଭଳି ଲାଗେ, ମୋତେ ଏଇଟା ବହୁତ ଖୁସି ଲାଗେ। ଏଇଠି ଜାଣିବା ପାଇଁ ଚାହିଁବୁ ଜଗତସିଂହପୁରରୁ ଏମଡି ଆପଣ ରାଜ ମସଲାର ଏମଡି ହବାର ଚର୍ଣ୍ଣିଟା କେମିତି ଥିଲା? ନା ବହୁତ ଭଲ ଜର୍ଣ୍ଣି, ମୁଁ ତ ଖାଲି ଗୋଟେ ରାଜ ମସଲାରେ ଏମଡି ନୁହେଁ, ମୋର ବି ଆଉ ଗୋଟେ ପରିଚୟ ଅଛି। ମୁଁ ବର୍ତ୍ତମାନ ଆପଣ ଜାଣିଥିବା ଆମର ଓସ୍ମି ଓଡ଼ିଶା ଆସମିଲ ସ୍ମଲ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସ, ତାର ମୁଁ ଓମେନ ୱିଙ୍ଗର ଚେୟାରପର୍ସନ, ଆଉ ମୁଁ ମଧ୍ୟ ମୋର ଯେଉଁ ଅନ୍ୟ ଏଣ୍ଟରପ୍ରିନର ଭଉଣୀମାନେ ଅଛନ୍ତି ଆମେ ପ୍ରାୟ ଆମର କ'ଣ କ'ଣ କେମିତି ଆଗକୁ ଓମେନ୍ ଏଣ୍ଟରପ୍ରିନରସିପ୍ ଟୋଟାଲି ବର୍ତ୍ତମାନ ଯାହା ଓଡ଼ିଶାରେ ଇକୋସିଷ୍ଟମ ଓମେନ୍ ଏଣ୍ଟରପ୍ରିନରମାନଙ୍କ ପାଇଁ ଆହୁରି ବହୁତ କିଛି ହେବାର ଅଛି, ଏବଂ ଓମେନ୍ ଏଣ୍ଟରପ୍ରିନରମାନେ ଆଗକୁ ଯେଉଁ ବ୍ୟାରିଅର ଥିଲା, ତାଙ୍କୁ ସୋସିଓ କଲଚରାଲ ବ୍ୟାରିଅର ଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ ଦୂର ହେଉଛି। ଏବଂ ମୁଁ ଯେତେବେଳେ 2006 ଓମେନ୍ ଏଣ୍ଟରପ୍ରିନର ଭାବରେ ଥିଲି, ମୋତେ ତ ଅଜବ ଅଜବ କଥା ଆସୁଥିଲା ସବୁ, ପ୍ରଥମେ ମୋତେ ଫୋନ୍ ଆସେ, ସେତେବେଳେ ତ ଏତେ ଲ୍ୟାଣ୍ଡ ଫୋନ୍ ନଥିଲା, ମୁଁ ଯେଉଁ ଜଗତସିଂହପୁରରେ ସରି ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍କୁ ଫୋନ୍ ଆସିବ, ମୁଁ ଯଦି ରିସିଭ୍ କରିବି ଆପଣ କ'ଣ ସ୍ତ୍ରୀ ଲୋକ ଆପଣ ସାର୍ଙ୍କୁ ଦେଉନାହାନ୍ତି, ମୁଁ କହେ ନା ନା ମୁଁ ଡିଲ୍ କରୁଛି ମୋତେ କହୁନାହାନ୍ତି। ସେଇ ଏଇ ପ୍ରକାର ଯେଉଁ ମନୋବୃତ୍ତି ଥିଲା ଯେ କେବଳ ପୁରୁଷ ଲୋକମାନେ ହିଁ ବିଜନେସ୍ କରିପାରନ୍ତି, ସ୍ତ୍ରୀ ଲୋକମାନେ ବିଜନେସ୍ କରିପାରନ୍ତି ନାହିଁ, ସେଇ ଧାରଣାଟା ଧୀରେ ଧୀରେ ଆମର ଓମେନ୍ ଏଣ୍ଟରପ୍ରିନରମାନଙ୍କର ଲଗାତାର ନିଷ୍ଠା ପ୍ରଚେଷ୍ଟା ରହିଲେ ଆଉ ବହୁତ ଓମେନ୍ ଏଣ୍ଟରପ୍ରିନର ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଲେଣି, ଆଗକୁ ବି ବଢ଼ୁଛନ୍ତି, ତେଣୁ ଏଇ ଯେଉଁ ଧାରଣାଟା ଧୀରେ ଧୀରେ ଦୂର ହେଇଯିବ। ମୁଁ ରାଜ ମସଲା ହଉ କାହିଁକି ଏକ୍ସ ୱାଇ ଜେଡ୍ ହଉ, ଏଇଟା ଧୀରେ ଧୀରେ ସମସ୍ତଙ୍କ ଜର୍ଣ୍ଣି ଆହୁରି ବହୁତ ସୁନ୍ଦର ହବ। ତେବେ ଇଏ ତ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଆମେ କଥା ହେଲୁ, ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେଲୁ, ଏଇଠୁ ଟିକେ ବାହାରିବା ଆଉ ଟିକେ ମଜାମସ୍ତି କରିବା। ତ ବର୍ତ୍ତମାନ ଆମେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବୁ, ଆପଣ ସ୍ପିଡ଼ରେ ତାର ଆନ୍ସର ଦେବେ। ଆଚ୍ଛା ଠିକ୍ ଅଛି, ମୁଁ କିଛି କିଛି ଜାଣିନି, କିଛି କହିପାରିବିନି। ଯଦି ଦୁଇଟା ଜାଗା ମୁଁ ଆପଣଙ୍କୁ କୁହେ, କୋଉଠି ବୁଲିବା ପାଇଁ ଯିବେ, ପସନ୍ଦ ଅଧିକା କରିବେ? ଆଚ୍ଛା, ଓଡ଼ିଶାର ପୁରୀ, ବାହାରର ଯେକୌଣସି ଜାଗା ହଉ, ଓଡ଼ିଶା ଭିତରେ ମୁଁ ନିଶ୍ଚିନ୍ତ ପସନ୍ଦ କରିବି ପୁରୀକି, ମୋତେ ବହୁତ ଭଲ ଲାଗେ। ଆଉ ଓଡ଼ିଶା ବାହାର କହିଲେ ମୁଁ କେରଳକୁ ପସନ୍ଦ କରିବି। ଓକେ, କେବେ ଏମିତି ହେଇଛି ଆପଣ ଲୁଚି ଲୁଚିକି ସାର୍ଙ୍କ ଫୋନ୍ ଚେକ୍ କରିଛନ୍ତି? ନା ସେମିତି କେବେ, ମୁଁ ସେମିତି କେବେ ସେଗୁଡ଼ାକ କେବେ ମନ ଭିତରକୁ ଆଣେନି କି ସେଇଟା କିଛି ଭାବେନି। ଆଚ୍ଛା, ଏମିତି କେବେ କରିଛନ୍ତି ଘରୁ ପେଷ୍ଟ ସରିଯାଇଛି, ପେଷ୍ଟ ଘରେ ନାହିଁ, ମନେ ନାହିଁ ନୂଆ ପେଷ୍ଟ ଆଣିବାକୁ, ସେ ଟ୍ୟୁବ୍କୁ କାଟିକି ତା ଭିତରୁ ପେଷ୍ଟ ବାହାର କରି? ସେଇଟା ନିଶ୍ଚିନ୍ତ, ସେଇଟା ସେଇଟା ହିଁ ସବୁବେଳେ କରେ। କୋଉ ଲାଇଫଟାକୁ ଅଧିକା ଏନ୍ଜୟ କରିଛନ୍ତି, ଝିଅବେଳ ଲାଇଫ ନା ବର୍ତ୍ତମାନ ଲାଇଫ? ଉଭୟ, କାହିଁକିନା ଝିଅବେଳେ ମୁଁ ଘରେ ସବୁଠୁ ସାନ ପିଲା ଥିଲି, ବହୁତ ଏନ୍ଜୟ କରିଛି, ଯାହା ଆସେ ଏକୁଟିଆ ଖାଇଦିଏ, କାହିଁକିନା ମୋ ପ୍ରତି ସମସ୍ତେ ବଡ଼ ଅଛନ୍ତି, ମୁଁ ଯାହା ଖାଇଦେଲେ ବି ମୋତେ କେହି କିଛି କହିବେନି, ଯେଉଁ ଜିନିଷଟା ମୋତେ ଭଲ ଲାଗେ ମୁଁ ସବୁ ଜାଗା ଖାଇଦିଏ, ତାପରେ ଆଉ କେତେ ଅଛି ଅଛି କିଏ ଖାଇବ ନା ଖାଇବ କି ନାହିଁ। ଲାଷ୍ଟକୁ ଏଇଠି ପଚାରିବା ପାଇଁ କି ଚାହିଁବି, ଯେମିତି ଆପଣ ବହୁତ ଭଲ ରୋଷେଇ କରନ୍ତି, ରୋଷେଇର କିଛିଟା ଟିପ୍ସ ଦିଅନ୍ତୁ, ଯେମିତିକି ସପୋଜ ତରକାରୀଟା ଲୁଣିଆ ହେଇଯାଇଛି କ'ଣ କରିବା ପାଇଁ ପଡ଼ିବ? ଯଦି ତରକାରୀ ଲୁଣିଆ ହେଲା ତା ଦେହରେ ଆମେ ଅଙ୍ଗାର ପକାଇ ଦେଇପାରିବା, ଆଉ ଆଳୁ ସିଝା ବି ଯଦି ଥିବ ତାକୁ ମଧ୍ୟ ପକାଇ ଦେଇପାରିବା, କିମ୍ବା ସ୍ଲାଇସ୍ କରିକି ଯଦି ଆମେ କଞ୍ଚା ଆଳୁ ଏକଦମ ସ୍ଲାଇସ୍ କରିଦେବା ସେ ଆଳୁକୁ ପକାଇଦେଲେ ଏବଂ ସେ ଆଳୁକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଓକେ, ଯଦି ତରକାରୀ ଅଧିକା ରାଗ ହେଇଯାଇଥାଏ ତା ଦେହରେ ଆମେ ଆଉ ପରିବା ମିଶାଇ ଦେବା।
ରାଗ କମିଯିବ ନିହାତି ସିମ୍ପଲ କଥା ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ ଆଜି କଥା ହେଇକି ଆପଣଙ୍କ ବିଷୟରେ ଅନେକ କିଛି କଥା ଆମେ ଜାଣିଲୁ ମ୍ୟାମ୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ପଚାରିବା ପାଇଁ ଚାହିଁବି ସ୍ମାର୍ଟ ଓଡ଼ିଆ ସୋ ବିଷୟରେ କ'ଣ କହିବେ ଆଜି ଆପଣ ସ୍ମାର୍ଟ ଓଡ଼ିଆ ସୋର ଅତିଥି ମୋତେ ବହୁତ ଭଲ ଲାଗିଲା ମୁଁ ନିଶ୍ଚିନ୍ତ ସ୍ମାର୍ଟ ଓଡ଼ିଶାରେ ଏଇଆ ଚାହିଁବି ଯେ ଏ ଆହୁରି ସ୍ମାର୍ଟ ହଉ ଏବଂ ଆମ ଓମେନ୍ ଇଣ୍ଟରପ୍ରିନର୍ସ ମାନେ ବି ଆହୁରି ସ୍ମାର୍ଟ ହେଇକି ଏଠିକି ଆସନ୍ତୁ ଏଠି ମଧ୍ୟ ଏମିତି ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା ମୋର ବ୍ୟକ୍ତିଗତ କଥା ମଧ୍ୟ ସେୟାର କଲି ଏବଂ ଆଉ ଆମର ଏଇ ଯେଉଁ ଓମେନ୍ ଇଣ୍ଟରପ୍ରିନରିଆଲ ଯେଉଁ ଏନ୍ଭାରମେଣ୍ଟ ବର୍ତ୍ତମାନ ଅଛି ଆମେ ବର୍ତ୍ତମାନ ଯଦି ଆମେ ଗୋଟେ ବହୁତ ଜିନିଷ ଆସେ କି କ'ଣ କି ଆମେ ଏକୁଟିଆ କିଛି କରିବା ମୁଁ କିନ୍ତୁ ସେଇଟା କେବେ ଭାବେନି ଯାହା କରିବି ସମସ୍ତଙ୍କୁ ନେଇକିରି କରିବି ତେଣୁ ମୁଁ ଆଗା ଆସିଛି ତ ମୁଁ ଚାହିଁବି ମୋର ଯେତେ ଇଣ୍ଟରପ୍ରିନର ଭଉଣୀମାନେ ଆସିଛନ୍ତି ବା ମୋର ସାଙ୍ଗ ଯିଏ ଅଛନ୍ତି ସେମାନେ ଏମିତି ଜଣେ ଜଣେ ହେଇକି ଏଇ ସିଦ୍ଧାର୍ଥୀ ବିକି ଆସନ୍ତୁ ଏବଂ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ ଆପଣମାନେ ସେମାନଙ୍କ ବିଷୟରେ ଜାଣନ୍ତୁ ଆଉ ସିଏ ମଧ୍ୟ ଏ ସିଦ୍ଧାର୍ଥୀ ବିକି ଭାବରେ ଭଲ ଭାବରେ ଯାଆନ୍ତୁ ଏବଂ ସ୍ମାର୍ଟ ବି କରନ୍ତୁ ସ୍ମାର୍ଟ ନିଶ୍ଚିତ ଭାବେ ମ୍ୟାମ୍ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆସିଲେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ବହୁତ ଧନ୍ୟବାଦ ତେବେ ଫ୍ରେଣ୍ଡ ଆଜି ତ ସମୟ ହୋଇଗଲାଣି ଆପଣଙ୍କର ରମେଶ ଏଣ୍ଡ ସୋନାଲିସାକୁ ଦିଅନ୍ତୁ ବର୍ତ୍ତମାନ ବିଦାୟ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ସେତେବେଳେ ଯାଇ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍ ଶମେଗି କହୁଥାନ୍ତୁ ଖୁବ୍ ଝିଅ ମିଳିଲା ରହିଲୁ ନମସ୍କାର।